ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗୁରୁ ଚ୍ୟାନେଲର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଗୁରୁ ଚ୍ୟାନେଲର ଆଜିର ସଚେତନ ବାର୍ତ୍ତାରେ ଜାଣିବା, ଆପଣ ଯଦି କିଡ଼ନୀ ଜନିତ ସମସ୍ୟାରେ ବା କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଓଡ଼ିଆ ଗୁରୁ ଚ୍ୟାନେଲ ତା'ର ସହଜିଆ ଉପାୟ ବତାଇଦେବ। ଏହି କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେମାନେ ବିଭିନ୍ନ ପରିବା ମଧ୍ୟରୁ ଜହ୍ନି ପରିବାଟିକୁ ଯଦି ବହୁଳ ମାତ୍ରାରେ ଖାଇବା, ତାହେଲେ 3 ଦିନ ମଧ୍ୟରେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟା ସହଜରେ ସମାଧାନ ହେଇଯିବ। ତେବେ ଆସନ୍ତୁ ଜାଣିବା, ଜହ୍ନି ଆମ ଶରୀର ପାଇଁ କେତେ ଉପକାରୀ ଏବଂ କିଡ଼ନୀ ଷ୍ଟୋନ୍ରୁ ମୁକ୍ତି ଦିଏ କିପରି? ଦର୍ଶକ ବନ୍ଧୁ, ସବୁଜ ପରିବା ସ୍ୱାସ୍ଥ୍ୟ ପ୍ରତି ହିତକର। ସବୁ ପ୍ରକାର ପରିବା ଖାଇପାରିଲେ ଭଲ। ତେବେ ସବୁ ଲୋକଙ୍କର କିଛି ନା କିଛି ପ୍ରିୟ ପରିବା ଥାଏ, ଯାହାକୁ ଅଧିକ ଖାଇବାକୁ ସେମାନେ ଭଲ ପାଇଥାନ୍ତି। ଡାକ୍ତରଙ୍କ ମତରେ ଗୋଟିଏ ପରିବା ବଦଳରେ ସବୁ ପ୍ରକାର ପରିବା ଖାଇବା ଉଚିତ। ଆଜି ଆମେ ଏମିତି ଏକ ପରିବା ସମ୍ପର୍କରେ କହିବାକୁ ଯାଉଛୁ, ଯାହାର ଔଷଧୀୟ ଗୁଣର ତୁଳନା ଅତୁଳନୀୟ। କାରଣ ମାତ୍ର 3 ଦିନରେ କିଡ଼ନୀ ଷ୍ଟୋନ୍ ପରି ସମସ୍ୟାରୁ ଏହା ମୁକ୍ତି ଦେଇପାରିବ। ଏହି ପରିବାଟି ହେଲା ଜହ୍ନି। ଆସନ୍ତୁ ଜାଣିବା ଜହ୍ନିର ଔଷଧୀୟ ଗୁଣ ସମ୍ପର୍କରେ। ଜହ୍ନି ଏପରି ଏକ ପରିବା, ଯାହା ଭାରତର ସବୁ ସ୍ଥାନରେ ମିଳିଥାଏ। ବିଶେଷ କରି ବର୍ଷା ଦିନେ ଏହା ଅଧିକ ପରିମାଣରେ ମିଳିଥାଏ। ଜହ୍ନି ସ୍ୱାଦ ଦୃଷ୍ଟିରୁ ଦୁଇ ପ୍ରକାରର। ଗୋଟିଏ ପ୍ରକାର ଜହ୍ନି ମିଠା ଲାଗୁଥିଲା ବେଳେ ଅନ୍ୟଟି ପିତା ଲାଗିଥାଏ। କିନ୍ତୁ ଏଥିରେ ଥିବା ପୋଷକ ତତ୍ତ୍ୱ କିଡ଼ନୀ ଷ୍ଟୋନ୍ ପାଇଁ ବିଶେଷ ଲାଭଦାୟୀ। ଅନେକ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଜହ୍ନି ଆଦୌ ପସନ୍ଦ ନୁହେଁ। ହେଲେ ଏହା ଶରୀର ପାଇଁ ଏତେ ଉପଯୋଗୀ, କାରଣ ଏଥିରେ ଫାଇବର, ମିନେରାଲ ଓ ଭିଟାମିନ୍ ଭରପୁର ପରିମାଣରେ ରହିଛି। ଏହାକୁ ଗାଈ କ୍ଷୀର କିମ୍ବା ଥଣ୍ଡା ପାଣିରେ ପେଶି 3 ଦିନ ସକାଳ ବେଳା ପିଇଲେ ପେଟରେ ଥିବା ଷ୍ଟୋନ୍ ମିଳେଇ ଯାଇଥାଏ। ଜହ୍ନିର ଅନ୍ୟାନ୍ୟ ଫାଇଦା ଗୁଡ଼ିକୁ ମଧ୍ୟ ଜାଣିନେବା। ଜହ୍ନିରେ କୋଲେଷ୍ଟ୍ରଲ୍ ଓ କ୍ୟାଲୋରୀ କମ୍ ପରିମାଣରେ ଥିବାରୁ ଏହା ଓଜନ କମ୍ କରିବାରେ ବିଶେଷ ସାହାଯ୍ୟ କରେ। ଦ୍ୱିତୀୟତଃ, ଜହ୍ନି ମଧୁମେହ ରୋଗୀଙ୍କ ପାଇଁ ବହୁତ ଭଲ, କାରଣ ଏହା ରକ୍ତ ଓ ମୂତ୍ରରେ ସୁଗାରର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଜହ୍ନିରେ କ୍ୟାରୋଟିନ୍ ନାମକ ଫାଇବର ଥାଏ, ଯାହା ଦୃଷ୍ଟିଶକ୍ତି ବଢ଼ାଇଥାଏ। ଜହ୍ନି ବ୍ରଣ, ଏକ୍ଜିମା ପରି ଚର୍ମ ସମସ୍ୟାରୁ ମୁକ୍ତି ଦେଇଥାଏ। ଜହ୍ନି ଖାଇବା ଦ୍ୱାରା ଶରୀରର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ଆପଣମାନଙ୍କୁ ସଂକ୍ରମିତ ରୋଗରୁ ବିଭିନ୍ନ ଉପାୟରେ ସାହାଯ୍ୟ କରିଥାଏ। ଶେଷ ଉପକାରୀ ବା ଫାଇଦା ଗୁଣ ଜହ୍ନିର ହେଉଛି, ରକ୍ତକୁ ସ୍ୱଚ୍ଛ କରିବା ସହ ଅର୍ଶ ଭଲ କରିବାରେ ଜହ୍ନି ବିଶେଷ ସହାୟକ ହୋଇଥାଏ। ତେବେ ଜହ୍ନିର ଏତେ ସବୁ ଗୁଣ ଜାଣିସାରିବା ପରେ ଆପଣମାନେ ନିଶ୍ଚିତ ଭାବେ ଖାଦ୍ୟରେ ଜହ୍ନିକୁ ସାମିଲ କରିବେ ଏବଂ କିଡ଼ନୀ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଉ ଡେରି କାହିଁକି? ଯଦି ଆପଣଙ୍କୁ ଆଜିକାର ସଚେତନତା ବାର୍ତ୍ତା ଭଲ ଲାଗିଲା, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଗୁରୁ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ବାର୍ତ୍ତା ପାଇବା ପାଇଁ।